ଗୁଞ୍ଜରିତ ହେଉଛି ଓମକାର ନାଦ, ଶଙ୍ଖ ହୁଳହୁଳି ସହ କମ୍ପୁଛି ମନ୍ଦିର। ହାତରେ ବେଲପତ୍ର, କ୍ଷୀର ଓ ଭୋଗର ପସରା ନେଇ ଭକ୍ତ ଚାଲିଛନ୍ତି ଭଗବାନଙ୍କ ଦର୍ଶନ ନିମନ୍ତେ। ଦୁଇ ବର୍ଷ ପରେ ଜାଗରରେ ଭକ୍ତ ଓ ଭଗବାନଙ୍କ ମିଳନ ହୋଇଛି। ଆଜି ଭୋରରୁ ସବୁ ଶିବ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଥିଲା। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ସବୁ ବର୍ଗର ଲୋକଙ୍କର ସମାଗମ ଦେଖିବାକୁ ମିଳିଥିଲା ବିଭିନ୍ନ ଶୈବପୀଠରେ। ବହୁତ ବଢ଼ିଆ ମୋର ଦର୍ଶନ ହେଲା। ମାନେ ଏତେ ଦୁଇ ବର୍ଷ ହେଲାଣି ଭାବୁଥିଲୁ ଆସିବୁ ଆସିବୁ ବୋଲି, ଯେହେତୁ ଏତେ ରେଷ୍ଟ୍ରିକ୍ସନ୍ସ ଥିଲା ଆସିପାରିଲୁନି। ଏ ବର୍ଷ କିନ୍ତୁ ମୋ ମନସ୍କାମନା ପୂରଣ ହେଲା। ଲିଙ୍ଗରାଜଙ୍କୁ ଆମ ସମସ୍ତଙ୍କର କୋଟି କୋଟି ପ୍ରଣାମ। ସେ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏଇ ଯେଉଁ ସେବା ପ୍ରତିନିଧିମାନଙ୍କର ଦୀର୍ଘ ମାନେ ଦୀର୍ଘ ଜୀବନ କାମନା କରୁଛି। ସେମାନେ କେମିତି ଋତୁରୁତର ଉନ୍ନତି ହେଉ, ତାଙ୍କ ପରିବାର ସମସ୍ତେ ଭଲ ରୁହନ୍ତୁ, ତା ସଙ୍ଗେ ଆମ ଉତ୍କଳ କୃଷ୍ଣ ସଂଘର ଋତୁରୁତର ଉନ୍ନତି ହେଉ। ବହୁତ ଖୁସିରେ ଅଛି ଜାଜ, ବହୁତ ଖୁସି ଲାଗିଲା। ମୁଁ ଭାବିନଥିଲି କି ଆଜି ଲିଙ୍ଗରାଜ ମନ୍ଦିର ଆସି କେବେଠୁ ଭାବିନଥିଲି, କେବେ ବି ଭାବିନଥିଲି। ମାନେ ଏତେ ମାନେ ମୋତେ ଏତକ ନିଜେ କେତେ ବହୁତ ଭଲ ହେଲା, ଭଲ ହେଲା। ଏମିତି ଯାଇପାରିନଥିଲୁ, ଆଜି ଏଇ ସାହାଯ୍ୟ ଯୋଗୁଁ ଆମେ ସେ ମନ୍ଦିରକୁ ଶିବଙ୍କୁ ଦର୍ଶନ କରିପାରିଲୁ। ଏକାମ୍ର କ୍ଷେତ୍ର ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। ମହାଶିବରାତ୍ରି ଅବସରରେ ମନ୍ଦିର ଗର୍ଭଗୃହକୁ ପ୍ରବେଶ ନିଷେଧ ଥିବା ବେଳେ ଆଡ଼କାଠ ଯାଏଁ ଶ୍ରଦ୍ଧାଳୁ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରୁଛନ୍ତି। ସେହିଭଳି ସାମାଜିକ ଦୂରତା ଅବଲମ୍ବନ କରି ମନ୍ଦିର ବେଢ଼ାରେ ଶ୍ରଦ୍ଧାଳୁ ଦୀପଦାନ କରୁଛନ୍ତି। ଲିଙ୍ଗରାଜ ମନ୍ଦିର ଆସିଲି, ଦର୍ଶନ କଲି ଠାକୁରଙ୍କୁ, ଭୋଗ କରିକି ଘରକୁ ଫେରିବି। ବର୍ତ୍ତମାନ ଆଜି ଜାଗର ଅମାବାସ୍ୟାରେ ଏତେ ବଡ଼ ଦିନରେ ଆସିଲି, ଆସି ଦର୍ଶନ କରି ଭୋଗରାଗ କରି ହଁ ଦର୍ଶନ ଠିକ୍ ମିଳିଲା। ଦର୍ଶନ ତ ଭଲରେ ହେଇଛି, ଆଉ ଗହଳି ବି ମାନେ ଯେଉଁ ବ୍ୟାରିକେଡ୍ରେ ସେ ଭଲସେ ମାନେ ଛାଡ଼ୁଛନ୍ତି ଲୋକମାନଙ୍କୁ ଦର୍ଶନ କରିବା ପାଇଁ, ବହୁତ ଭଲ ଲାଗୁଛି। କାହିଁକିନା ଏଇଟା ହେଉଛି ଏମିତିଆ ଦିନରେ ଦର୍ଶନ କଲେ ମାନେ ବହୁତ ମାନେ ଅଲଗା ଦିନ ଅପେକ୍ଷା ଏଇ ଦିନମାନଙ୍କରେ ଟିକେ ଦର୍ଶନ ମିଳିବା ବହୁତ କଷ୍ଟ। କଟକର ବିଭିନ୍ନ ଶୈବପୀଠରେ କୋଭିଡ କଟକଣା ଭିତରେ ଭକ୍ତମାନେ ମହାଦେବଙ୍କ ଦର୍ଶନ କରୁଛନ୍ତି। ମନ୍ଦିର ପରିସରର ପ୍ରବେଶ ପଥରେ ସାନିଟାଇଜର ସାଙ୍ଗକୁ ଥର୍ମାଲ ସ୍କ୍ରିନିଂ କରାଯାଉଛି। ସେହିପରି ମନ୍ଦିର ପରିସରରେ ସମସ୍ତଙ୍କ ପାଇଁ ମାସ୍କ ଓ ସାମାଜିକ ଦୂରତ୍ୱକୁ ବି ବାଧ୍ୟତାମୂଳକ କରାଯାଇଛି। ଧାଡ଼ିରେ ସମସ୍ତେ ମନ୍ଦିରରେ ପ୍ରଭୁ ମହାଦେବଙ୍କୁ ଦର୍ଶନ କରୁଛନ୍ତି। କୋଭିଡ କଟକଣା ଟିକେ ଦୂର ହୋଇଯାଇଛି, ଆମେ ଆଜି ପ୍ରତ୍ୟୁଷରୁ ଆମେ ସକାଳେ ସ୍ନାନ କରି ଆଜି ପ୍ରଭୁ ମହାଦେବଙ୍କ ଗଡ଼ଗଡ଼ିଆ ଘାଟରେ ଦର୍ଶନ କରିବା ସୌଭାଗ୍ୟ ପ୍ରାପ୍ତ କଲୁ। ଆଜି ଦିନସାରା ନିର୍ଜଳ ଉପବାସ ରହିଲେ ଆମର ସନାତନ ସଂସ୍କୃତି ଅନୁସାରେ ପ୍ରଭୁ ଶ୍ରୀ ଶିବଙ୍କର ଉପାସନା କଲେ ପୁଣ୍ୟ ପ୍ରାପ୍ତି ହୋଇଥାଏ। ପ୍ରଥମ ପ୍ରହର ରୁଦ୍ରାଭିଷେକ କାର୍ଯ୍ୟ ସରି ବର୍ତ୍ତମାନ ଦ୍ୱିତୀୟ ପ୍ରହର 9ଟା ବେଳୁ କାର୍ଯ୍ୟ ଆରମ୍ଭ ହେବ। ଚତୁର୍ଥ ପ୍ରହର ପର୍ଯ୍ୟନ୍ତ ରାତି 9ଟା ପର୍ଯ୍ୟନ୍ତ ନୀତିକାନ୍ତି ଅଛି। ମହାଦୀପ ତ ଦିନ ଯାକ ପ୍ରଭୁଙ୍କ ପାଖରେ ପୂଜା ଅର୍ଚ୍ଚନା କରିକି ଭକ୍ତଙ୍କ ସମାଗମ ପାଇଁ ଜଗତ କଲ୍ୟାଣ ନିମିତ୍ତାର୍ଥେ ଚତୁର୍ଥ ପ୍ରହର ରୁଦ୍ରାଭିଷେକ 9:30 ରାତି 9ଟାରୁ 10ଟା ମଧ୍ୟରେ ଦୀପ ଉଠେ। ତ୍ରିକାଳଦର୍ଶୀଙ୍କ ଦର୍ଶନ ପାଇଁ ଦୀର୍ଘ 2 ବର୍ଷ ଧରି ଲୋକେ ବ୍ୟାକୁଳ ହୋଇ ଚାହିଁ ରହିଥିଲେ। କୋଭିଡ ବ୍ୟାପକତା ଦୃଷ୍ଟିରୁ ପୂର୍ବ 2 ବର୍ଷ ଘରେ ରହି ଦୀପ ଜାଳି ଜାଗର କରିଥିଲେ ଲୋକେ। ମାତ୍ର ଚଳିତ ବର୍ଷ କଟକଣା ଭିତରେ ମଧ୍ୟ ଭକ୍ତ ମନ୍ଦିର ଯାଇ ଦୀପ ଜାଳିବାର ସୁଯୋଗ ପାଇଥିବାରୁ ବେଶ୍ ଖୁସି ଜାହିର କରିଛନ୍ତି। କଟକରୁ ବିଶ୍ୱଜିତ ଦାସ ଓ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ବେହେରାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।